ବିଦେଶ ଦେଶ ହେଲା ଦ୍ୱିତୀୟ ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଚାରିଜଣିଆ ଏଆଇଜି ଟିମ୍ ଏବଂ ଏସ୍ସିବିର ବିଭିନ୍ନ ବିଭାଗ ଡାକ୍ତରଙ୍କ ଦ୍ୱାରା ସଫଳ ହୋଇଛି ଲିଭର ପ୍ରତିରୋପଣ। ଦୀର୍ଘ 9 ଘଣ୍ଟା ଧରି ଚାଲିଥିଲା ଜଟିଳ ଅପରେସନ। ନୟାଗଡ଼ର ମାନସ ମୁଦୁଲିଙ୍କୁ ଲିଭର ଦେଲେ ତାଙ୍କ ପତ୍ନୀ ଛବି ମୁଦୁଲି। ତେବେ ନୟାଗଡ଼ ଅଞ୍ଚଳର ମାନସ ମୁଦୁଲିଙ୍କ ଗତ 9 ସେପ୍ଟେମ୍ବର ମାସରେ ଏସ୍ସିବିରେ ଯକୃତ ପ୍ରତିରୋପଣ କରାଯାଇଥିଲା। ଅପରେସନ ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହି ଯକୃତ ପ୍ରତିରୋପଣ ମେଡିକାଲରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ କରାଯାଇଥିଲା। ପ୍ରତିରୋପଣ ପରର ପ୍ରଥମ 3 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଉଭୟ ଏଆଇଜି ଓ ଏସ୍ସିବିର ଡାକ୍ତରଙ୍କ ସହଯୋଗରେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରାଯାଇଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଯାକ ବହୁତ ଡୋନର ଆଉ ରିସିପିଏଣ୍ଟ ସୁସ୍ଥ ଅବସ୍ଥାରେ ଅଛନ୍ତି। ତା ଭିତରୁ ଆଗ ଯେ ଡୋନର ସେ ଡିସଚାର୍ଜ ହୋଇଯାଇଥିଲା, ଇଏ ବି ଡିସଚାର୍ଜ ହେବାକୁ ରେଡ଼ି ହୋଇଗଲେଣି, ଯିବେ, ସମସ୍ତେ ଭଲ ଅଛନ୍ତି। ୟା ପୂର୍ବରୁ ବି ଏପ୍ରିଲ ମାସରେ ପ୍ରଥମ ଥର ପାଇଁକା ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, ଆଉ ସିଏ ବି 2 ଜଣ ଯାକ ବହୁତ ଭଲ ଅଛନ୍ତି, ମଝିରେ ଚେକଅପ୍ ପାଇଁ ଆସିଥିଲେ। ତେଣୁ ଉଭୟ ପେସେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟଟା ଗୋଟେ ବଡ଼ ସର୍ଜରୀ, ବିରାଟ ବଡ଼ ସର୍ଜରୀ। ଏଥିରେ ବହୁତ ଲୋକ ଦରକାର ହୁଅନ୍ତି, ମାନବ ସମ୍ବଳ ଏବଂ ବହୁତ ଔଷଧ ଦରକାର ହୁଏ, ବ୍ଲଡ୍ ବି ବହୁତ ଦରକାର ହୁଏ। ସେଥିପାଇଁ ପ୍ରଥମ ଯେଉଁ 2-3 ଦିନ ସେଇଟା ଆକ୍ଚୁଆଲି ବହୁତ କ୍ରିଟିକାଲ ସେଇଟା, କିନ୍ତୁ ସେଇ 3 ଦିନଟା ସଫଳତାର ସହିତ ସମସ୍ତଙ୍କର ସହଯୋଗରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଆମର ସେ ରହିଥିଲେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ରହିଥିଲା, ହେପାଟୋଲୋଜି ଡିପାର୍ଟମେଣ୍ଟ, ଆନାସ୍ଥେସିଆ ଡିପାର୍ଟମେଣ୍ଟ, ଆମର ଅନ୍ୟ ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ବହୁତ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ଆମର ଯେମିତି ଆନୁଷାଙ୍ଗିକ ଯେଉଁ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଡପ୍ଲର ଅଛି, ପେସେଣ୍ଟର ତା'ର ଯେଉଁ ଇମ୍ୟୁନୋ ସପ୍ରେସନ୍ ଖାଇବ, ଲାଇଫ୍ ଲଙ୍ଗ୍ ସେ ଇମ୍ୟୁନୋ ସପ୍ରେସନ୍ ଖାଇବ। ତ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଟୋଟାଲ ଅପରେସନ୍ ହେଲା, ସମ୍ପୂର୍ଣ୍ଣ ରୂପେ ଫ୍ରି ହେଲା। ପେସେଣ୍ଟ ଟୋଟାଲ ଟ୍ରିଟମେଣ୍ଟ ୱାଜ୍ ବନ୍ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ସୁପରିନ୍ଟେଣ୍ଡେଣ୍ଟ ମ୍ୟାଡ଼ାମ୍ଙ୍କ ଗାଇଡ଼େନ୍ସରେ, ଏଡିସନାଲ ସୁପରିନ୍ଟେଣ୍ଡେଣ୍ଟ ସାର୍ଙ୍କର, ପ୍ରଶାସନ ଅଧିକାରୀ ସାର୍ଙ୍କର ସମସ୍ତଙ୍କ ଗାଇଡ଼େନ୍ସରେ ପେସେଣ୍ଟ ବହୁତ ଭଲ ଭାବରେ ରିକଭରି କଲେ। ଆଉ ସେକେଣ୍ଡ ସକ୍ସେସିଭ୍ ଏଇଟା ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଲା ଏସ୍ସିବିର ଇତିହାସରେ, ଆଉ ଏସ୍ସିବି ପାଇଁ ଏଇଟା ଗୋଟେ ବହୁତ ଗର୍ବ ଗୌରବମୟ ଏଇଟା ଇତିହାସ ସୃଷ୍ଟି କଲା। ଅନ୍ୟପଟେ ମଦ୍ୟପାନ ନ କରିବାକୁ ନିବେଦନ କରିଛନ୍ତି ମାନସ ମୁଦୁଲି। ସେ କହିଛନ୍ତି, ଅତ୍ୟଧିକ ମଦ୍ୟପାନ ଲାଗି ମୋ ଲିଭର ନଷ୍ଟ ହୋଇଗଲା, ମୁଁ କରିଥିବା ଭୁଲ ଅନ୍ୟ କେହି ନ କରନ୍ତୁ। ପିଇଲା ପରେ ଜାଣିଲି ଯେ ଧୀରେ ଧୀରେ ଲିଭର ଖରାପ ହେଇଛି, ଆଉ ତାପରେ ସେସବୁ ଧୀରେ ଧୀରେ ହେଇକି ମାନେ ସିରିସବୁ ପଳେଇଲା, ତାପରେ ପେଟରେ ପାଣି ଜମିଲା। ଆସିଲି ପ୍ରଥମେ ହେପାଟୋଲୋଜିରେ ଦେଖାଗଲି, ତାପରେ ଶୁଣିଲି ଯେ ଏଠି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ହେଉଛି, କିନ୍ତୁ ଆମର ତ ପଇସା ପତ୍ର ସେ ସୁବିଧା ନାହିଁ। ମୁଁ ତେଣୁ ବାଧ୍ୟ ହୋଇକି ଏଠି ନିଜେ ଆଡ଼ମିସନ୍ ହେଇକି ରହିଲି, ତାପରେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ବାହାରେ ପ୍ରାୟତଃ 50 ଲକ୍ଷ ପ୍ଲସ୍ ଥିଲା। ମୋ ସ୍ୱାମୀଙ୍କର ଲିଭର ଖରାପ ହେଲା ମଦ ପିଇବାରୁ, ଜଣ୍ଡିସ ବି ଟିକେ ଥିଲା, ତା'ପରେ 5 ବର୍ଷ ହେଲା ମାନେ ରୋଗରେ ପୀଡ଼ିତ ଥିଲେ, 5 ବର୍ଷ ହେଲା ରୋଗରେ ପୀଡ଼ିତ ଥିଲେ। ତା'ପରେ ଆମେ ଆସିଲୁ କଟକ ହେପାଟୋଲୋଜିରେ ଆସିକି ଭର୍ତ୍ତି କରିଥିଲି। ଆଗ ହେପାଟୋଲୋଜିରେ ଜାଣିବାକୁ ପାଇଲି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି। ରାଜେଶ କୁମାର ଡୋରା ସାର୍ଙ୍କ ସହ ଟିକେ କଥାବାର୍ତ୍ତା ହେଲି, ସାର୍ ସବୁ ସେ ବିଷୟରେ ବୁଝାଇଲେ। ତାପରେ ସେଠୁ ଜାଣିବା ପରେ ମୁଁ ତାଙ୍କୁ ଲିଭର ଦେବାକୁ ନିଜେ ରାଜି ହେଲି। ବର୍ତ୍ତମାନ 2 ସଫଳ ଯକୃତ ପ୍ରତିରୋପଣ ଏସ୍ସିବି ମେଡିକାଲରେ ସଫଳତାର ଶେଷ ହୋଇଥିବା ବେଳେ ଆଉ 1 ମାସ ମଧ୍ୟରେ ତୃତୀୟ ପ୍ରତିରୋପଣ କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।